ଏଇ ହେଲା ଗୋଟେ ବର୍ଷ ମୁଁ ଟ୍ୱିଟ୍ କରିଥିଲି। ମହାରାଜ କହିଲେ ଯେ ଏଇଟା କଥାଟା ସତ୍ୟ ହେଲେ ବି ଟିକେ ସାଧାରଣତା ରକ୍ଷା କରନ୍ତୁ। ମୁଁ ଟ୍ୱିଟ୍ଟାକୁ ଡିଲିଟ୍ କରିଦେଲି। ଆପଣ ଠିକ୍ ତ ଲେଖିଥିଲେ, ଆପଣ ଡିଲିଟ୍ କାହିଁ କଲେ ଟ୍ୱିଟ୍କୁ? ଠିକ୍ ତ କହିଥିଲେ ଆପଣ। ନାଇଁ, ମହାରାଜ ଯେତେବେଳେ କହିଲେ, ଯେତେବେଳେ ଆଦ୍ୟ ସେବକ ସେ ମାନେ ଅତି ବିରକ୍ତ ହେଇଗଲେ। ସବୁ ବ୍ରହ୍ମସ୍ୱ ଖାଇଲେ କୂଳ ନାଶ ଯାଏ, ଆଚାର୍ଯ୍ୟ ଖାଇଲେ ଦେଶ ନାଶ ଯାଏ, ମୁଖ୍ୟ ଆଚାର୍ଯ୍ୟ ଖାଇଲେ ବିଶ୍ୱ ନାଶ ଯିବ। ମାଳି ଏବେ ବାହାରିଲା କାହିଁକି ନା ଏବେ ତାର ସମୟ ଆସିବାର ବାହାରିଲା। ଗୋଟେ ସିମ୍ପଲି ଭଲ କଥାଟେ କହିଲେ। ସମୟ ଆସିଲା, ସମୟ ଆସିଲାରୁ ବାହାରିଲା। ତାର ମୂଲ୍ୟ ଅଧିକା ହେବାରୁ ଦଲାରି ଅଧିକା ହେଲେ। ଆଚ୍ଛା। ତାପରେ ଶିଶୁ ଅନନ୍ତଙ୍କର ଗୋଟେ ବସାଣ ବହି କିଣିଥିଲି, ଚଟି ବହି, ଦାଣ୍ଡରେ ବିକା ଯେଉଁ ହୁଏ। ବସାଣ। ହଁ, ସେ 10 ଟଙ୍କା ରେଟ୍ ଥିଲେ 5 ଟଙ୍କା 2 ଟଙ୍କା ଦେବେ। ତ ସେ ଆଣିକି ତାକୁ ସେ ମୁଁ କହିଲି କ'ଣ ଲେଖା ଦେଖିବା, ଏସବୁ କ'ଣ ଏମିତି ହର ସବୁ ଦିଆକିରି କରିବା, ସେମିତିଆ ଡାଳି ବଡ଼ ନେଇ, ହଳଦୀ ପାଣି ନେଇ, ସେମିତି ଯେମିତି ଯେମିତି କହିଛି ବିଧାନ, 100 100 କାମ ଦେଲା, 100 100। ଆଚ୍ଛା, ଦେଖିବାକୁ ଗଲେ ମାନେ ମାଳିକା ଆଉ ଜଗନ୍ନାଥ ସଂସ୍କୃତି ପରସ୍ପର ପରିପୂରକ। ପୁରା ଜଙ୍ଗାଙ୍ଗା ଜଡ଼ିତ, ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ। ସେଠି ଏଇଠି ଆସିଲା। ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ମାଳିକା ବହି ମଧ୍ୟ ମୁଁ ମଝିରେ ମଝିରେ ଗୋଟେ ମୋ ଥୁଆ ହେଇଥିବ, ଏବେ ବି ଥୁଆ ହେଇଥିବ ଏଠି, 46 ପଟଲ। 46 ପଟଲ। 2 2 ଟଙ୍କା ନେଇକି 4 ଟଙ୍କା ଦେଇକି କିଣିଥିଲି, ପାର୍ଟ 1, ପାର୍ଟ 2। ସେ ଦେଖିଲି ତା ଦେହରେ ତତ୍ତ୍ୱ ଅଛି, ଭଲ ଭଲ ଅଛି। ମାଳିକା ମାନେ ତତ୍ତ୍ୱ ତତ୍ତ୍ୱ ହେଲା କି ଭବିଷ୍ୟତ ପ୍ରତି ବହୁତ କମ୍ ଆପଣ ପାଇବେ। ଆଉ ବହି କ'ଣ ଥିଲା, ସେ ଆଉ 4-5 ଟଙ୍କା କିଣିଲି, 4-5 ଟଙ୍କା କିଏ ନେଇଗଲା। ଆଚ୍ଛା। ତାପରେ ଶିଶୁ ଅନନ୍ତଙ୍କର ଗୋଟେ ବସାଣ ବହି କିଣିଥିଲି, ଚଟି ବହି, ଦାଣ୍ଡରେ ବିକା ଯେଉଁ ହୁଏ। ବସାଣ। ହଁ, ସେ 10 ଟଙ୍କା ରେଟ୍ ଥିଲେ 5 ଟଙ୍କା 2 ଟଙ୍କା ଦେବେ। ଦାଣ୍ଡରେ ବିକା ହୁଏ, ସେ ସବୁ କିଏ ପଚାରନ୍ତିନି। ତ ସେ ଆଣିକି ତାକୁ ସେ ମୁଁ କହିଲି କ'ଣ ଲେଖା ଦେଖିବା, ଏସବୁ କ'ଣ ଏମିତି ହର ସବୁ ଦିଆକିରି କରିବା, ସେମିତିଆ ଡାଳି ବଡ଼ ନେଇ, ହଳଦୀ ପାଣି ନେଇ, ସେମିତି ଯେମିତି ଯେମିତି କହିଛି ବିଧାନ, 100 100 କାମ ଦେଲା, 100 100। ଚଟି ବହି ଆପଣ କହୁଛନ୍ତି ଦାଣ୍ଡରେ, କିନ୍ତୁ ଆପଣ ଯୋଉ ବିଧି ଆପଣ ଫଲୋ କଲେ। ମୁଁ ମୋର ଚଟି ବହି ସାଙ୍ଗେ ସମ୍ପର୍କ ନାହିଁ। ମୁଁ ତ ଆପଣ ଶୁଣିଲେ ହସିବେ, ମୋର ଜଣ ଜାଗାରେ ଜାଗିବ ଭଲ ଲକ୍ଷ୍ୟ ଗୋଟେ ମୋଟୁ ଥାନ୍ତି, ସେଟା ମ୍ୟାଥମେଟିକ୍ସ ଜାଣ୍ଟ, ଖାଲି ମ୍ୟାଥମେଟିକ୍ସ ନୁହଁ, ସେ ତାଙ୍କର ବହୁତ ଜ୍ଞାନ ବି ଥାଏ ଅନ୍ୟ ସବଜେକ୍ଟ ଉପରେ। ସେ ତାଙ୍କର ଗୋଟେ ପେପରଟେ, ଏଇ ଯେଉଁ ଠୁଙ୍ଗା ଖାଆନ୍ତିନି ବାରମଜା, ଏ ଯୋଉ ମୁଢ଼ି, ନାଇଁ ମୁଁ ପିଆଜ ଖାଏନି ତ, ସେ ପିଆଜ ପଡ଼େନି, ଖାଲି ଚେନା, ଏ ଯୋଉ ଚେନା ବାଦାମ ଫୁଲା ସବୁ ପଡ଼ିକିରି ତା ଖାଇଲା ବେଳକୁ ସେ ଠୁଙ୍ଗାରେ ଦେଖିଲେ ଗୋଟେ ମ୍ୟାଥ୍ ସଲ୍ୟୁସନ୍ଟେ ଅଛି। ସେ ଠୁଙ୍ଗା କାଗଜଟା ଧରି ଦୌଡ଼ିଲି, ମାନେ ସେ କାଗଜ ଠୁଙ୍ଗା ତ ନୁହଁ, ଏ ଯୋଉ ଦନା ଭଳିଆ। ବୁଝିଲି। ଚାଲି ମୁଁ ଜାଗା ବୋଲି ସାର୍ ସେ ଆସିଲେ, ସିଏ ଟିକେ ଢୋକେ ମାରିବେ, ଗୋଟେ ଢୋକ ମାରିଦେଇ କହିଲା, ରାମ କ'ଣ ହେଲା ଆଜି ମୋ ଭାରି ଜୋର ରଡ଼ି ପକଉଛି। କହିଲେ କ'ଣ ଏଇଟା ଗୋଟେ ଦେଖିଲା ଗୋଟେ ମ୍ୟାଥ୍ କ'ଣ ଦେଇଛି। ସେ ତ ଦେଖିଲେ, ହେ ବଢ଼ିଆ ଜିନିଷ ଦେଇଛି, ଆଉ ଆ ଘରକୁ ଆ କହିଲେ। ସେ ତ ଢୋକ ଟିକେ ମାରିଲେ, ମାରି ହେଲ୍ଦି ଲୋକ, ବେଶୀ ପିଇବେନି, ସେ ଗୋଟେ ଢୋକ ହେଲେ ବସିଲେ ପେପର ଧରିକିରି। ଆଉ ତାକୁ ଏକ୍ସପ୍ଲେନ୍ କଲାବେଳକୁ ବାହାରିଲା ଯାଜ୍ଞବଲ୍କ୍ୟ ଯେଉଁ କହିଲା, ଶୁଭ୍ରମ ସ୍ୱରାଣି ଶୁଭ୍ରବର୍ଣ୍ଣାନି ଦୀର୍ଘ ସ୍ୱରା ଶୁକ୍ଳବର୍ଣ୍ଣାନି ଦୀର୍ଘ ସ୍ୱରା ଶୁଭ୍ରା। ମୁଁ କହିଲି ଇଏ ତ କ'ଣ ଅର୍ଥ ଆଜ୍ଞା ହେଲା, ଏଇ ଶୁଭ୍ର ଆଉ ଶୁକ୍ଳ କ'ଣ, ନୀଳ ଧଳା, ତେଣୁ ସେ ସବୁ ଡେସ୍କ୍ରାଇବ୍ କରିବା। ଏଇ କହିବା କଥା, ଏସବୁ ଜିନିଷ କହିବା ସବୁ ଅର୍ଥ କ'ଣ କି ଆମେ ଦେଖିବାକୁ ଶୁଭ୍ର ଧଳା ଧଳା, ଶୁକ୍ଳ ଧଳା ଧଳା, କିନ୍ତୁ ତାର ଅର୍ଥଟା ବହୁତ ଅଲଗା। ଦୀର୍ଘ ସ୍ୱର ଅ ଆ ଇ ଇ ଇ ହେଲା ହର୍ଷ, ଆଉ ଦୀର୍ଘ ହେଲା ଇ, ଏଇଟା ଶୁକ୍ଳ, ସେଟା ଶୁଭ୍ର। ଏଇ ଜିନିଷଟା ପାର୍ଥକ୍ୟ ଆମେ ଜାଣିନେ, ତେଣୁ ତାକୁ ମୁଁ ଘୋର ପାଠ ଏସବୁ, ଠିକ କଥା। ତେଣୁ ତାକୁ ମୁଁ ସେଥିପାଇଁ କହେ ଯାଜ୍ଞବଲ୍କ୍ୟ। ସେ ଯାଜ୍ଞବଲ୍କ୍ୟ ଦେଖାଯାଆନ୍ତି, କାଫି ନଲେଜ, ଆଉ ସିଏ ତାଙ୍କ ମୋ ମ୍ୟାଥ୍ ଷ୍ଟାଣ୍ଡାର୍ଡ଼ ସିଏ ପକେଇଥିଲେ। ତେଣୁ ସେଥିପାଇଁ ଯାହା ବି ହଉ, ଏଇ ଯେଉଁ ମହାପ୍ରଭୁଙ୍କ ଏଇ ଯେଉଁ ଅତ୍ୟନ୍ତ ମହାପୁରୁଷମାନେ ଯେଉଁ କହିଲେ, ଏଇ ଯେଉଁ ପଞ୍ଚସଖା, ପଞ୍ଚସଖା କିଏ କାହା କମ୍ ତ କମ୍ ନୁହେଁ। ନା ନା ନା। ଆଉ ସେମାନେ ସବୁ ତ ତତ୍ତ୍ୱଜ୍ଞାନୀ ହେଲେ ମଧ୍ୟ ବି ଭକ୍ତି ବାବୁ ଆସିଛନ୍ତି। ଆପଣ ଯେଡ଼େ ତତ୍ତ୍ୱଜ୍ଞାନୀ ଆସନ୍ତୁ, ଇଭେନ୍ କରୋନା ବିଷୟରେ ତ ମୁଁ ବେଶୀ ଗୋଟେ ଥର କହିପାରିଲିନି, ମାନେ ଲାଷ୍ଟକୁ ଏଇଭଳିଆ କୋହ ଆସିଲେ ଯେ ମୁଁ ଷ୍ଟପ୍ କରିଦେଲି ମଝିରେ। କାରଣ କରାମ ଭାଇ ଆଜି ଆସିବାରୁ ସେ ଆଜି ଖେଚୁଡ଼ି ଭୋଗ ହେଉଛି, କାରଣ ତା ପୂର୍ବରୁ ଖେଚୁଡ଼ି ଭୋଗ ନଥିଲା। ଆମର ସବଜେକ୍ଟ ହେଲା ଆପଣ ଯେଉଁ ମାଳିକା କଲେ, ଏବେ କଲେ, ଏବେ ଚାଲୁଛି ମାଳିକା ବହୁତ। ମୁଁ ଭାବୁଛି ସେଇ ବହିଟା ବହୁତ ପଇସା ବିକା ହେଉଥିବେ, ଆଉ ତା ଦେହରେ ବହୁତ ଆଡ଼ିସନ୍ ବି ହେଇଯିବଣି, ହେଇକିରି ଆଉ ଟିକେ ମୋଟା ହେଇକିରି ବିକା ହେବଣି। ନାଇଁ, କଥାଟା ହେଉଛି ଏଇଆ ଯେ ଦେଖନ୍ତୁ, ମାନେ ସମୟ ଏମିତି ଥିଲା, ପଞ୍ଚସଖାଙ୍କର ମାଳିକା ସେଇ ପୋଥି ଭିତରେ ଗୁମ୍ଫା ଭିତରେ କଏଦ ହେଇଥିଲା, କିନ୍ତୁ ଏମିତି ସମୟ ଆସିଲା ତା ବର୍ତ୍ତମାନ ଖାଲି ଆଞ୍ଚଳିକ ସ୍ତରରେ ନୁହେଁ, ରାଷ୍ଟ୍ରୀୟ ସ୍ତରରେ ଭବିଷ୍ୟ ମାଳିକାର ନାଁ ପାଇଛି, ଆଉ ବର୍ତ୍ତମାନ ବିଶ୍ୱ ପଟଳରେ ପହଞ୍ଚିଗଲାଣି ପଞ୍ଚସଖାଙ୍କର ମାଳିକା। ଲୋକମାନେ ମାଳିକାକୁ ଇଣ୍ଟରେଷ୍ଟ ସହକାରେ ଗ୍ରହଣ କରୁଛନ୍ତି, ବୁଝିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ତା ଭିତରେ କିଛି ବ୍ୟତିକ୍ରମ ରହୁଛି। କ'ଣ କିଛି କିଛି ଆମର ଇନଫ୍ଲୁଏନ୍ସର ବା ମିଡ଼ିଆ ମାନେ ଅଛନ୍ତି, ସେମାନେ ଟିଆର୍ପି ପାଇଁ କିଛି କିଛି ଏଥିରେ ମିଶ୍ରଣ କରି ମସଲା ଆଡ଼୍ କରିକି ସେମାନେ ପେଷ୍ଟ କରୁଛନ୍ତି, ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏଥିରେ ସତ୍ୟାସତ୍ୟ ଯଦିଓ ନାହିଁ। ନାଇଁ, ଆଡ଼୍ ହେଉଛି କାହିଁକି ତାହେଲେ? ମାଳିକାଟା ଭାଇଲା କାହିଁକି ତାହେଲେ? ଫାଷ୍ଟ ଦେଖନ୍ତୁ, ପ୍ରତିଦିନ ସମୟ ପୂର୍ବରୁ କେବେ ବାହାରେନି, ପ୍ରତିଦିନ ସମୟ ପୂର୍ବରୁ ବାହାରେନି। କାହିଁକି ନା କହୁଛି, ଆମ ପିଲାବେଳେ ସାମାକାଳି ଏତେ ଗହଳି ହୁଏ, ଦକ୍ଷିଣ କାଳିରେ ମାଛି ଉଡ଼ୁଥାଏ, ଆମେ ଟିକେ ଖଇ ଦହି ନେଇକି ଯିବୁ, ପୂଜାରୀ ଖୋଜିବୁ କିଏ ଭୋଗ କରିଦେବୁ ଛୋଟ ପିଲାବେଳେ। ଏ ଦକ୍ଷିଣ କାଳି ଏତେ ଗହଳି, ସାମାକାଳି ସୁନସାନ, ଗୋଟେ ପିରିୟଡ଼ ଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କଥା ଅଲଗା, ଜଗନ୍ନାଥ ଯାହା ଅଛି ସେଇଆ। ସେ ତ ଆଗରୁ ଥିଲା, ହଁ, ଏବେ ବି ବରଂ ଭିଡ଼ ବଢ଼ିଛି, ବ୍ରହ୍ମସ୍ୱରୂପ, ତେଣୁ ତା କଥା ଭିନ୍ନ। ମାଳି ଏବେ ବାହାରିଲା କାହିଁକି ନା ଏବେ ତାର ସମୟ ଆସିବାରୁ ବାହାରିଲା, ଗୋଟେ ସିମ୍ପଲି କହିଲେ ସମୟ ଆସିଲା, ସମୟ ଆସିଲାରୁ ବାହାରିଲା। ତାର ମୂଲ୍ୟ ଅଧିକା ହେବାରୁ ଦଲାରି ଅଧିକା ହେଲେ। ଆଚ୍ଛା, ଯୋଉଠି ମୂଲ୍ୟ ଥାଏ ସେଠି ଦଲାଲ ବି ଥାଏ, ସେଠି ଦଲାଲ ବି ଥାନ୍ତି। ସୁନା ହୀରାର ଦଲାରି ଅଧିକା ନା, ଆଉ ତମେ ସେ ଲୁହାର ଦଲାରି କାହାନ୍ତି? ଲୁହାର ଦଲାରି କରିବେନି, ଚୋରି କରିବେ, ସେ ଚୋରି ଅଲଗା, ଦଲାରି ଅଲଗା, ଏଇଟା ସ୍ୱାଭାବିକ। ତ ଆପଣ ଯେଉଁ କହୁଛନ୍ତି ମାନେ ସମୟ ଆସିଗଲାରୁ ଏଟା ପ୍ରଚାର ପ୍ରସାର ବହୁତ ବଡ଼ ତେଜିରେ ବଢ଼ି ବଢ଼ି ଚାଲିଲା, ମାନେ ଏମିତି କ'ଣ ସମୟ ଆସିଗଲା, ଆପଣ କ'ଣ ଏଇଟା ଫିଲ୍ କରୁଛନ୍ତି? ଦେଖ, ଆମ ବାବାଙ୍କ କଥା କହୁଛି, ମୁଁ ଦେଖିବା ଭିତରେ କହୁଛି, କାହିଁ ଆଉ ତା ପୂର୍ବରୁ ଯିବାନି, ବହୁତ ବଡ଼ ହେଇଯିବ। ଆମ ବାବାଙ୍କ ବେଳେ ଆମ ପୂଜା ମାନେ ଆମର ଯେଉଁ ପାରମ୍ପରିକ ପୂଜା, ଆମର ପାରମ୍ପରିକ ପୂଜା, ତେଣୁ ସେଟା କାଢ଼ିବା ପାଇଁ ସେ କହିଲେ ଯେ ଆପଣ ଆଡ଼ମିସନ୍ କଲେ ଯେ ଆମେ ଲେଖିକି ଦିଅ। ସେତେବେଳେ ଓଏସ୍ ମାନେ ସବୁ ରହୁଥିଲେ, ପଛରେ is ଆସିଲେ, ତାପରେ ଏନେ ଏକ୍ସପିରିଏନ୍ସ is ଆସୁଛନ୍ତି। କହିଲେ ଯେ ଆପଣ ଏଟା କାଢ଼ି ଦିଅନ୍ତୁ, ଆମେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବୁ। ନିଜକୁ 2 ଲକ୍ଷ ଟଙ୍କା ଦେଲେ। କ'ଣ କାଢ଼ି ଦେବ? ଆମ ଲେଖାଟାକୁ ବହି ଭଳିଆ କରିବା ପାଇଁ। ସେମାନେ ସବୁ ବସିକି ଭୁଲ ଭାଲ ଲେଖିକି ଦେଇଦେଲେ, ଯେ ସେ ଜେରକ୍ସ ଗୋଟେ ବହି ବଣ୍ଟା ହେଲା। ସେ ବହି ବହୁତ ଥୁଆ ହେଇଛି ଖାତା, ସେ କେଉଁ କାମକୁ ନୁହଁ, ତାକୁ ଯିଏ ପଢ଼ିବ ପୁରା ବୋକା ହେଇଯିବ ଆହୁରି। ତାହେଲେ ସେମାନେ ଟଙ୍କା ଦେଲେ ମଧ୍ୟ ଦେଉନଥିଲେ, ଏମିତି ସମୟ ଥିଲା। ହଁ, ଆମ ଅଜା ଥିଲେ, ଅଜା ଆକ୍ଚୁଆଲି ଗରିବ ଥିଲେ, ଏଇନେ ମାମୁଁ ହେଲେ କ'ଣ ହେଲା ଅଲଗା କଥା। ଛୁଆର ସିଏ ମୁଁ ବି ଦେଖିଛି, ସେ ଯେ ଲୋକ ଆସିକି କହିଲା ଯେ ସେ ଯେଉଁ ଯେତେବେଳେ ଆଡ଼ମିନିଷ୍ଟ୍ରେଟର ଆସିକି କହିଲେ ଯେ ତୁମେ ଏଠୁ କେତେବେଳେ ପାଉଛ ନା କାହିଁ କ'ଣ ଦରକାର ଥିଲା, ଯାହା ମୋ ପ୍ରଭୁ ଦେଲେ। ସେତେବେଳେ ମାଗିଲେ ଚାଖେ ବୋଲି କହିକି ଡଙ୍କେ ଦେଉଥିଲେ, ଡଙ୍କେ ନାଖେ, ମାନେ ଲୋକ ଚାଖି ଚାଖି ମଧ୍ୟ ପେଟ ପୁରି ଯାଉଥିଲା। କିନ୍ତୁ ଟିକେ ନାକୁ ଯଦି ଦେଇ ଦେଉଛନ୍ତି ଟିକେ ନାକୁ, ତା ଦେହରେ 2-3 ଜଣ ମାଗିଲା ପରେ କହୁଛନ୍ତି ଚଖାଟେ। ଠିକ୍ ଠିକ୍ ଠିକ୍, ମାନେ ଏତେବେଳେ ହେଲାଣି। ଆଚ୍ଛା, ସେତେବେଳେ କହିଲେ ଆମେ ତୁମକୁ ମାସକୁ ଏତେଟା ଦେବୁ, ଆପଣ ଏତେ ଜିନିଷ ରାନ୍ଧିବେ। ତାକୁ ସେଠି ସେ ଡାଇରେକ୍ଟ କହିଲେ ତୁ କେଉଁଠି ଠିଆ ହେଇଛୁ? ନା ମନ୍ଦିରରେ। ତୁ କେଉଁଠି ଚାକିରି କରିଛୁ? ନା ମନ୍ଦିରରେ। କାହା ପାଖରେ ଚାକିରି କରିଛୁ? ସେଠି ରହିଲା ଚୁପଚାପ, ନା ମୁଁ ଏ ଜଗନ୍ନାଥ ପାଖରେ। ତାହେଲେ ଜଗନ୍ନାଥ ପାଖରେ ତ ଚାକିରି କରିଛୁ, ଆମେ ଜଗନ୍ନାଥ ପାଖରେ ବଂଶାନୁକୁ ରହିକି ଆସିଛୁ, ସିଏ ଆମକୁ 10 ଟଙ୍କା ଦେଲେ ଠିକ୍, ଆମକୁ 10 ଲକ୍ଷ ଦେଲେ ବି ଠିକ୍, ସିଏ ଆମର କେତେ ଦରକାର ସିଏ ଜାଣିଛି, ଆମେ ଦେବ, ତୁ କିଛି ଦେବୁ। ବାह ବାह ବାह, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ମାନେ ଉପାୟ ଦରକାର। ମୋର କହିବା କଥା ଏଇଠି ହେଲା ଭାବ। ଆପଣ ଦେଖନ୍ତୁ ଗୋଟେ ଜିନିଷ, ସେ ଲୋକମାନଙ୍କ ଭାବନା ଥିଲା ଯେ ମୋ ପ୍ରଭୁ ଦେବେ ଯାହା ଦେବେ ମୁଁ ସେଥିରେ ଖୁସି ଚଳିବି, ଗରିବ ହେଲେ ବି। କିନ୍ତୁ ବର୍ତ୍ତମାନ ଏଇ ତା ନାହିଁ, ବର୍ତ୍ତମାନ ଏଇନେ ପ୍ରଶାସକ କୁହାହେଉଛି ଆଜ୍ଞା ଆମେ ଏଇ କାମଟା କରିବୁ, ଆମକୁ ଏତେ ଟଙ୍କା ଦିଅନ୍ତୁ, ଅଧିକା ବଢ଼ାନ୍ତୁ, ଡିଫରେନ୍ସ ଆସିଗଲା। ପ୍ରଶାସନ ବେଳେବେଳେ କହୁଛି ଯେ ପଇସା ତମ ବଢ଼ା ହେବ, କାହାକୁ ଦିଆହେବନି। ଏମିତି ମୋ ପଇସା ବି କଟା ହେଇଛି ବହୁତ, ମୋ ଖେଇ ବି କଟା ହେଇଛି, ମାନେ ମିଛ ଫାଲତୁରେ। ଏଇ ହେଲା ଗୋଟେ ବର୍ଷ ମୁଁ ଟ୍ୱିଟ୍ କରିଥିଲି, ଆମର ଗଜପତି ମହାରାଜ କହିଲେ ଯେ ଏଇଟା କଥାଟା ସତ୍ୟ ହେଲେ ବି ଟିକେ ସାଧାରଣତା ରକ୍ଷା କରନ୍ତୁ। ମୁଁ ଟ୍ୱିଟ୍ଟାକୁ ଡିଲିଟ୍ କରିଦେଲି। ଟ୍ୱିଟ୍ କରିଥିଲି ଯେ ମାନେ ଅତି ବିରକ୍ତ ହେଇଗଲେ ସେ ସବୁ। ବ୍ରହ୍ମସ୍ୱ ଖାଇଲେ କୂଳ ନାଶ ଯାଏ, ଆଚାର୍ଯ୍ୟ ଖାଇଲେ ଦେଶ ନାଶ ଯାଏ, ମୁଖ୍ୟାଚାର୍ଯ୍ୟ ଖାଇଲେ ବିଶ୍ୱନାଶ ଯିବ। କାରଣ ବଡ଼ ବଡ଼ ମୁଖ୍ୟାଚାର୍ଯ୍ୟ କୁହାଯାଏ, ଆଉ ବିଶ୍ୱନାଶ ଯାଉଛି ତ। ଏଇଟା ଯେଉଁ ଜିନିଷ କ୍ରିଏଟ୍ ହେଉଛି, ସତ କହିବାକୁ ଗଲେ ପ୍ରକୃତି କୋଉଠି କ'ଣ କରି ଗଲା କଥା ଆମେ ଦେଖିବା ଦରକାର। ଯେଉଁ ନେଗେଟିଭ୍ ପଜିଟିଭ୍ ପୋଲ୍ ଯଦି ଠିକ୍ ରହିଲା, ସାଉଥ୍ ପୋଲ୍ ନର୍ଥ ପୋଲ୍, ତାହେଲେ ବାଲାନ୍ସ। ବର୍ତ୍ତମାନ ନେଗେଟିଭ୍ ପଜିଟିଭ୍ ପୋଲ୍ ଠିକ୍ ନାହିଁ। ଠିକ୍ କଥା, ଠିକ୍ କଥା। ଆପଣ ଠିକ୍ ତ ଲେଖିଥିଲେ, ଆପଣ ଡିଲିଟ୍ କାହିଁ କଲେ ଟ୍ୱିଟ୍କୁ? ଠିକ୍ ତ କହିଥିଲେ ଆପଣ। ନାଇଁ, ମହାରାଜ ଯେତେବେଳେ କହିଲେ, ଯେତେବେଳେ ଆଦେଶ ହେବ ସେ ତେବେ ଆଦେଶଟାକୁ ମାନିବାକୁ ପଡ଼ିଲା। ହଁ, ଠିକ୍ କଥା, ଠିକ୍ କଥା, ଭଲ କଥା କହିଲେ। ତାପରେ ମୋତେ ବି ଆଉ ଟ୍ୱିଟ୍ ଫୁଟ୍ ଆଉ ଆସେନି, ମୁଁ ସେଥିରେ ଦେଖିଦିଏ କ'ଣ ଭାବୁଛି ଟ୍ୱିଟ୍ କରିଦିଏ, କାହିଁକି ଟ୍ୱିଟ୍ କରିବା କ'ଣ, ଆଉ ବେକାରୀ ଜିନିଷ।